ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ମେସ୍ରେ ରୁହେ, ତ ଆପଣମାନଙ୍କ ସହିତ ସେୟାର କରିବି ମେସ୍ ଲାଇଫ୍ର କିଛିଟା ମୁହୂର୍ତ୍ତ। ଏବେ ମୁଁ ସକାଳୁ ସକାଳୁ ଉଠିକି ବ୍ରସ୍ କରିବା ପାଇଁ ବାହାରି ପଡ଼ିଲି। ଦେଖିପାରୁଥିବେ, ମୁଁ ବ୍ରସ୍ କରିବା ସରିଗଲାଣି। ଏବେ ଫେସ୍ ପାଇଁ ନିହାତି ଫେସ୍ ୱାଶ୍ଟେ ନିହାତି ଦରକାର, ତ ମୁଁ ମୋ ସ୍କିନ୍ କେୟାର ପାଇଁ ଫେସ୍ ୱାଶ୍ଟେ କରିଦେଲି। ତାପରେ ମୁଁ ବାହାରିଲି ଗାଧେଇବା ପାଇଁ। ଦେଖନ୍ତୁ, ମୁଁ ଗାଧେଇବା ପାଇଁ ବାହାରିଲି, ଏମାନେ ଗଧୁଣି ଗୁଡ଼ା ଶୋଇଛନ୍ତି। ହଉ, ତୁମେ ଶୁଅ, ମୁଁ ଯାଉଛି ଗାଧେଇବା ପାଇଁ। ତ ମୁଁ ଏବେ ମୋ ଗାଧେଇବା ସାରିଲା ପରେ ଦେଖନ୍ତୁ କେତେ ମୋତେ ଫ୍ରେଶ୍ ଫିଲ୍ ହେଉଛି ଗାଧେଇ ସାରିଲା ପରେ। ତ ସକାଳୁ ସକାଳୁ ଗାଧେଇବା ନିହାତି ଦରକାର। ତାପରେ ମୁଁ ବାହାରିଲି ଗାଧେଇ ସାରିକିନା ପୂଜା କରିବା ପାଇଁ। ପୂଜା କରିବା ପାଇଁ ଆଣ୍ଟିଙ୍କ ପାଖରୁ ଫୁଲ ଆଣିଲି। ଫୁଲ ଆଣି ସାରିଲା ପରେ ଠାକୁରଙ୍କ ବାସନକୁସନକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ, ଦେଖିପାରୁଥିବେ, ମୁଁ ସଫା କରିଦେଇଛି। ତାପରେ ମୋ ବାସନକୁସନ ଯେଉଁଠି ଥିଲା, ପୁଣି ସେଇଠି ରଖିଦେଲି। କେତେ ସୁନ୍ଦର ଭାବରେ, ଦେଖିପାରୁଥିବେ, ମୁଁ ପୂଜା କରି ଠାକୁରଙ୍କୁ ସଜେଇ ଦେଇଛି। ତ ଏବେ ଠାକୁରଙ୍କ ପୂଜା ସରିଲା, ଏବେ ମୋର ସ୍କିନ୍ କେୟାର ଷ୍ଟାର୍ଟ ହେଲା। ମୁଁ ମୋ ସ୍କିନ୍ କେୟାର କରିସାରିକି, ଯେହେତୁ ମୋର ଆଗକୁ ଏକ୍ଜାମ୍ ଆସୁଛି, ମୁଁ ପାଠ ପଢ଼ିଲି। ପାଠ ପଢ଼ି ସାରିଲା ପରେ ପେଟ ଥଣ୍ଡା ପାଇଁ ମିଶ୍ରି ପାଣି ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଦେଲି। ତାପରେ ମୋ ପେଟ ପୂଜା ପାଇଁ ମୁଁ ବାହାରି ଗଲି ପଖାଳ ଖାଇବା ପାଇଁ। ଦେଖିପାରୁଥିବେ, ଏଠି କେତେ ସେମାନେ ଖାଉଛନ୍ତି ପଖାଳ। ମୁଁ ତାଙ୍କ ସହିତ ବସିଗଲି ଟିକେ ଖାଇବା ପାଇଁ। ପୁଣି ମୁଁ ପଳେଇ ଆଇଲି ପାଠ ପଢ଼ିବା ପାଇଁ। ତ ସାଙ୍ଗମାନେ, ମୋତେ ନିହାତି କମେଣ୍ଟ କରି କହିବେ କେଉଁମାନେ ମୋ ସହିତ ସିକ୍ସ ସେମିଷ୍ଟର ଦେବେ ଆଉ କେଉଁମାନଙ୍କର କି କି ଅନର୍ସ, ସବୁ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ କେଉଁ କଲେଜରେ ପଢ଼ୁଛନ୍ତି ଏବେ। ଯଦି ମୁଁ ମୋ ଭିଡ଼ିଓ ଟିକେ ବି ଆପଣମାନଙ୍କ ମନକୁ ଛୁଇଁଥାଏ କି ଭଲ ଲାଗିଥାଏ, ତ ନିହାତି ମୋତେ ଫଲୋ କରିଦେବେ। ଆହୁରି କିଛି ମେସ୍ ଲାଇଫ୍ର ମୁହୂର୍ତ୍ତ ଆପଣମାନଙ୍କ ସହିତ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଭଲ ଭଲ କିଛି ମୁହୂର୍ତ୍ତ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ, ଟାଟା।